ନାଇଁ ନିହାତି ଭାବରେ ମୁଁ ଜଣେ ଗୁଣ୍ଡା ନୁହଁ, ମୁଁ ଜଣେ ଲଢ଼ୁଆ, ଛାତ୍ର ଜୀବନରୁ ଲଢ଼େଇ କରିକି ରାଜନୀତିକୁ ଆସିଛି ଏବଂ ମୁଁ ଗୋଟେ ସଂଗ୍ରାମୀ ବିଚାରଧାରାର ମଣିଷ। ସଂଗ୍ରାମ କରିବା ମୋର ଗୋଟେ ସହଜାତ ପ୍ରବୃତ୍ତି, ସେଥିପାଇଁ ମୁଁ ମୋତେ ସଦାବେଳେ ସେଇ ସଂଗ୍ରାମୀଟାକୁ ଓଲଟା ଅର୍ଥରେ ଯିଏ ବୁଝି ନ ପାରୁଛି ସେ କହୁଛି ଗୁଣ୍ଡା। କିଛି ରଘୁ ସାହୁଙ୍କର ଆଉ ସତା ନାହିଁ, କିଛି ନାହିଁ। ସିଏ ଥିଲେ ଗୋଟେ ସମୟରେ ବିଧାୟକ ହେଇଥିଲେ 2-3 ହଜାର ଭୋଟରେ, କହୁଛନ୍ତି ମୁଁ 30 ବର୍ଷ ହେଲା ରାଜନୀତି କରିକି 2-2.5 ହଜାର ଭୋଟରେ ଜିତିଥିଲେ। ମୁଁ 12 ଦିନରେ ଗଲି ଆଜ୍ଞା 12 ହଜାର ଭୋଟ, ତେଣୁକରି ତାଙ୍କ ଅସ୍ତିତ୍ୱ ହଜିଯାଇଛି। ସିଏ ରାମ ରୂପ ରାମ ନାମଧାରୀ ରାବଣ, ସିଏ ଏବେ କଳିଯୁଗର ଦୁର୍ଯ୍ୟୋଧନ ହେଇଛନ୍ତି, କିନ୍ତୁ ବାସ୍ତବରେ ସେଇ ରାବଣ ଦୁର୍ଯ୍ୟୋଧନ ଏକା ହେଲା କ'ଣ ନା ତାଙ୍କର ଅହଂକାର ଯେ ମୁଁ ହେଉଛି ରାଜା, ଏଇ ଯେଉଁ ଭାବନା ଗଣତନ୍ତ୍ରରେ ତାଙ୍କୁ ସେଇ ଭାବନା ତାଙ୍କର କାର୍ଯ୍ୟକାରୀ କରୁଛି। ଦଳ ନେଇଛି, ଦଳର ଆଜି ନୁହଁ, ମୁଁ 32 ବର୍ଷ ଧରିକି ଦଳରେ ଅଛି। ଜନତା ଦଳ, ବିଜୁ ଜନତା ଦଳ ଦିନକର କଥା ନାହିଁ, ଆଉ ଦଳ ପ୍ରତି ମୋର ଅଗାଢ ବିଶ୍ୱାସ ଅଛି। ବିଶ୍ୱାସ ମୂଳେ ଭଗବାନ, ତେଣୁକରି ମୋର ଯେହେତୁ ଦଳ ପ୍ରତି ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମୋର ସେ ବିଶ୍ୱାସ ଅଛି ଯେ ଦଳ ମୋତେ ପୁଣି ନେବ ଏବଂ ଟିକେଟ୍ ଦେବ ଏବଂ ମୁଁ ନିର୍ବାଚନରେ ମଧ୍ୟ ଜିତିବି। ସେ କଥା ସିଏ ଜାଣିଥିବ, ମୁଁ କ'ଣ କହିବି। ଯଦିର ପ୍ରଶ୍ନ ନାହିଁ, କାରଣ ଦଳ କେବେ ଚାହିଁବ ନାହିଁ ଯେ ଜଣେ ହାରିବା ପ୍ରାର୍ଥୀକୁ ଟିକେଟ୍ ଦେବା ପାଇଁ। ଦଳ ବହୁତ ଏକ୍ସରସାଇଜ୍ କରୁଛନ୍ତି, କାଲି ବି ଯଦି ପ୍ରଶାନ୍ତ ଜଗଦେବର କୌଣସି ଜାଗାରେ ହାରିବାର ସମ୍ଭାବନା ଆସେ, ତାକୁ ମଧ୍ୟ ଟିକେଟ୍ ଦେବ ନାହିଁ। ତେଣୁକରି ଏଠି ଯିଏ ଦଳରେ ଯିଏ ଜିତିବ, ଦଳ ତାକୁ ସଦାବେଳେ ସମ୍ମାନ ଦେଇଛି, ମାନେ ତାକୁ ଟିକେଟ୍ ଦେଇଛି ଏବଂ ନିର୍ବାଚନରେ ଲଢ଼େଇଛି। ଦଳ ପାଇଁ ଜିଅନ୍ତା ଘୋଡ଼ା ଦରକାର, ମଲା ଘୋଡ଼ା ଦଳ କେବେ ଖୋଜିନି। ନିହାତି ଭାବରେ ମୁଁ ଯେତେବେଳେ ଯଦି ଜିଅନ୍ତା ଘୋଡ଼ା ଥିବି ତାହେଲେ ଦଳ ମୋତେ ଖୋଜିକି ନେବ, ଯଦି ମୁଁ ମଲା ଘୋଡ଼ା ହେଇଗଲି ମୋତେ ବି ଫୋପାଡ଼ି ଦେବ, ଏଥିରେ କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ପ୍ରଶାନ୍ତ ଜଗଦେବ ଡେ ୱାନ୍ରୁ ମାନେ ଜିନ୍ଦା ଘୋଡ଼ା ଏବଂ ଚ୍ୟାଲେଞ୍ଜ ନେବାର ଲୋକ ଆମେ। ଯଦିର ପ୍ରଶ୍ନ ନାହିଁ, ବିଜେଡି ନିଶ୍ଚିତ ଭାବରେ ଟିକେଟ୍ ଦେବ ଏବଂ ବିଜେପି ମୋର ସେ ବିଶ୍ୱାସ ରହିଛି, ମୁଁ 100% ବିଶ୍ୱାସ। ଆପଣ ଯେତେବେଳେ ମୋତେ ପଚାରିଛନ୍ତି ଗୋଟିଏ କଥା କହିଛି, ମୁଁ ବିଜୁ ଜନତା ଦଳର ଜଣେ କର୍ମୀ ଏବଂ ବିଜୁ ଜନତା ଦଳକୁ ବିଶ୍ୱାସ କରେ ଏବଂ ମୋତେ ଦଳ ଟିକେଟ୍ ଦେବ ଏବଂ ମୁଁ ନିର୍ବାଚନ ଲଢ଼ିବି ଏବଂ ଜିତିବି। ଦଳ ଯାହା ନିଷ୍ପତ୍ତି କରିବ ମୁଁ ସେଥିରେ ଏକମତ, ଯେଉଁଠି ଲଢ଼ିବାକୁ ପଠାଇବେ ମୁଁ ସେଇଠିକି ଯିବି। କାରଣ ଆପଣ ଜାଣିଛନ୍ତି ମୁଁ ଖୋର୍ଦ୍ଧାରେ ପ୍ରଥମ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ଦଳ ମୋତେ ପଠାଇଲା ବେଗୁନିଆ ଲଢ଼ିବାକୁ, ମୁଁ ବେଗୁନିଆ ଗଲି, ପୁଣି ମୋତେ ଚିଲିକା ପଠାଇଲେ ଚିଲିକାକୁ ଗଲି, ଆଗାମୀ ଦିନରେ ଯେଉଁଠିକି ପଠାଇବେ ମୁଁ ସେଠି ବି ଲଢ଼ିବି। ସେଇଟା ଦଳ ନିଷ୍ପତ୍ତି କରିବ, ଯେତେବେଳେ ସମୟ ଆସିବ ସେ ଠିକ୍ ସମୟରେ ନିଷ୍ପତ୍ତି ନେବେ।